କ'ଣ ଆପଣ ଜାଣିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି। ଆଜି ଜାଣିବା ବଳଭଦ୍ରଙ୍କର ଯେଉଁ ରଥରେ ପାର୍ଶ୍ୱ ଦେବାଦେବୀ। ବଳଭଦ୍ରଙ୍କ ରଥର ନାମ ଜାଣିଥିବେ, ତାଳଧ୍ୱଜ। ତାଳଧ୍ୱଜର ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ସର୍ବପ୍ରଥମେ ପ୍ରଳମ୍ବାରୀ ମହାଦେବ ରହିଥାନ୍ତି, ଆଉ ତାପରେ 22 ହାତ ମହାପ୍ରଭୁଙ୍କର ଯେଉଁ ନୃସିଂହ ଭଗବାନ, ତାଙ୍କର ମୂର୍ତ୍ତି ବି ସେଇଠି ବିରାଜମାନ ହେଇଥାଏ। ତାପରେ ବଳରାମଜୀ ବିରାଜମାନ ହୁଅନ୍ତି। ତାପରେ ନଟବର ଗଣେଶ ଭଗବାନ ବି ବିରାଜମାନ ହେଇଥାନ୍ତି। ତାପରେ ଅଙ୍ଗଦ ବିରାଜମାନ ହୁଅନ୍ତି। ତାପରେ ନଟମ୍ବର ବି ବିରାଜମାନ ହେଇଥାନ୍ତି। ତାପରେ କାର୍ତ୍ତିକେଶ୍ୱର ବି ବିରାଜମାନ ହେଇଥାନ୍ତି। ତାପରେ ମଧୁକୈଟ ବି ବିରାଜମାନ ହେଇଥାନ୍ତି। ତାପରେ ଅନନ୍ତ ବାସୁଦେବ ବି ବିରାଜମାନ ହେଇଥାନ୍ତି। ଇଏ ନଅ ଭଗବାନ ବିରାଜମାନ ହେଇଥାନ୍ତି ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଚତୁଃପାର୍ଶ୍ୱରେ। କାହିଁକି ନା କଥାରେ ଅଛି, ରଥକୁ ଯେଉଁମାନେ ସ୍ପର୍ଶ କରନ୍ତି କି ରଥକୁ, ରଥରେ ଯେଉଁ ଭଗବାନଙ୍କୁ ଭକ୍ତମାନେ ଦେଖନ୍ତି, ତାଙ୍କର ପୁଣ୍ୟଜନ୍ମ ହେଇନଥାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ବି ଆସିବେ କାଳିଆ ସାଆନ୍ତଙ୍କ ଦର୍ଶନ କରିବା ପାଇଁ, ବଳଭଦ୍ରଙ୍କ ଦର୍ଶନ କରିବାକୁ, ଭଗବତୀକି ଦର୍ଶନ କରିବାକୁ ଯେତେବେଳେ ବି ଆସିବେ, ଏଇ ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିବେ, ନିହାତି ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଥିବ। ଯଦି ଆହୁରି ମହାପ୍ରଭୁଙ୍କ ବିଷୟରେ ଜାଣିବାର ଅଛି, ରଥଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଜାଣିବାର ଅଛି, ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।